ମାହଙ୍ଗା ଡବଲ ମର୍ଡର ଭୋଗିବାକୁ ହେଲା କର୍ମଫଳ। ମାହଙ୍ଗାର ରାଜନୈତିକ ହତ୍ୟା ରାଜ୍ୟ ରାଜନୀତିରେ ହଙ୍ଗାମା ସୃଷ୍ଟି କରିଥିଲା। ମାହଙ୍ଗାର ଡବଲ ମର୍ଡର ପଛରେ ସ୍ଥାନୀୟ ବିଧାୟକଙ୍କ ହାତ ଥିବା ଅଭିଯୋଗ କରି ବିଜେପି ସରକାରଙ୍କୁ ଘେରିଥିଲା। ଡବଲ ମର୍ଡରର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲଙ୍କ ମୃତଦେହ ରାସ୍ତାରୁ ମିଳିବା ପରେ ଏହା ହତ୍ୟା ନା ଦୁର୍ଘଟଣା, ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମଣିଷ ହତ୍ୟା ଭଳି ଏକ ଅପରାଧ କରି ଆଇନ ହାତରୁ ଖସିଗଲେ ବି ଭଗବାନ ଦଣ୍ଡିତ କଲା ଭଳି ପ୍ରଫୁଲ୍ଲଙ୍କ ମୃତ୍ୟୁକୁ ନେଇ ଲୋକେ ଏହି ମର୍ମରେ ଆଲୋଚନା କରୁଛନ୍ତି। ଗତ ଜାନୁଆରୀ 2 ତାରିଖ 2021ରେ ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟ ସିଂ ବରାଳ ଏବଂ 2018ରେ ମାହଙ୍ଗା ବିକାଶ ଜେନା ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ପ୍ରଫୁଲ୍ଲ ବିଶ୍ୱାଳଙ୍କର ମୃତ୍ୟୁ ଘଟିଛି। ଗୋବିନ୍ଦପୁର ନିକଟରେ ନିର୍ମାଣାଧୀନ ଟୋଲ୍ଗେଟ୍ ନିକଟରୁ ଟାଙ୍କି ପୋଲିସ ପ୍ରଫୁଲ୍ଲଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କଟକ ମେଡିକାଲରେ ଭର୍ତ୍ତି କରାଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ପ୍ରଫୁଲ୍ଲର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ପୋଲିସ ଅନୁମାନ କରୁଥିବା ବେଳେ ଦୁର୍ଘଟଣା କିପରି ହେଲା ତାହା ଜଣାପଡ଼ି ନାହିଁ। ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ମୋ ପୁଅକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ପ୍ରଫୁଲ୍ଲର ମା। ଅନ୍ୟପଟେ ଡବଲ ମର୍ଡର ଘଟଣା ସମ୍ପର୍କରେ କୁଳମଣିଙ୍କ ପୁଅ ମାହଙ୍ଗା ଥାନାରେ ଅଭିଯୋଗ କଲା ପରେ ସମ୍ପୃକ୍ତ ଥିବା 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ, କିନ୍ତୁ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ, ଯାହାଙ୍କର ମୃତ୍ୟୁ ଘଟିଛି। ଏହା ହତ୍ୟା କି ଦୁର୍ଘଟଣା, ପୋଲିସର ତଦନ୍ତ ପରେ ଏହାର ସତ୍ୟତା ପଦାକୁ ଆସିବ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।